କିଛି ଓଠ, କିଛି ଆଖି, କିଛି ଗାଢ଼ ଲାଲ ରକ୍ତ ଭିଜା ଛାତି। ମୋତେ ଶୋଇବାକୁ ଦିଅନ୍ତିନି 14 ଅଗଷ୍ଟ ରାତିରେ। ମୋତେ ଲାଗେ ମୋ ଆଖିର ନିଆଁ ଯଦି ଝଲସି ଯାଆନ୍ତା ପ୍ରତ୍ୟେକ ଆଖିର କାଚରେ, ସେମାନେ ଦେଖିପାରନ୍ତେ ଆବର୍ଜନାରୁ ଜରି ଗୋଟାଉଥିବା ଭୋଗିଲା ଶିଶୁଟିକୁ। ମୋ କାନର ବିସ୍ଫୋରଣ ଯଦି ପ୍ରତିଧ୍ୱନିତ ହୁଅନ୍ତା ପ୍ରତ୍ୟେକ କାନ ପରଦାରେ, ସେମାନେ ଶୁଣିପାରନ୍ତେ ଅବଳାଟିର ବୁକୁ ଫଟା ଆର୍ତ୍ତ ଚିତ୍କାର। ମୋ ହୃଦୟର ସ୍ପନ୍ଦନ ଯଦି ସ୍ପନ୍ଦିତ ହୁଅନ୍ତା ପ୍ରତ୍ୟେକ ହୃଦୟ କୋଠରୀରେ, ସେମାନେ ବୁଣି ପାରନ୍ତେ ପ୍ରେମ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ଯଦି ଅତୀତର କିଛି ପୃଷ୍ଠା ପଶି ଆସେ ଏ ସମୟ ଫାଙ୍କରେ, କାଲି ସକାଳେ ଜିଇଁ ଉଠନ୍ତେ ଗାନ୍ଧୀ ନେହେରୁ ସୁବାସ। ପୁଣ୍ୟ ମାଟିରୁ ପୁଣି ଥରେ ଲୋକେ ତାଙ୍କ ପାଦ ଛୁଇଁ ନିଜକୁ ଧନ୍ୟ ମଣନ୍ତେ। ଆଉ ଭୟ ନଥାନ୍ତା କାହାରି ଇଂରେଜ ଆତଙ୍କବାଦୀ ଅବା ସାମ୍ପ୍ରଦାୟିକ ଚକ୍ରାନ୍ତକାରୀଙ୍କର। ତ୍ରିରଙ୍ଗା ଫରଫର ଉଡୁଥାନ୍ତା ଆକାଶରେ ବିଭୋର ପ୍ରାୟ ସ୍ୱାଧୀନତାର ମୃଦୁ ଉଜ୍ଜ୍ୱଳ